सब चीज କରିବା ପାଇଁ ଥାନାରେ ଏଫଆଇଆର ଦେଇଥିବା ଏ ହଉଛି ପାଞ୍ଚିରାୟ ମୋ ଉପରେ ରାଗ ମୋ ପ୍ରେମିକା ଉପରେ ସୁଯୋଗ ଦେଇ କିଛି ଠିକ କରିଯିବା ତତେ ଆଜି ମୁଁ ଜମା ଛାଡ଼ିବିନି କେତେ ଦିନ ଏ ପାପିଟା କବଳରୁ ତୁ ତୋ ପ୍ରେମିକାକୁ ରକ୍ଷା କରିପାରିବୁ ଆରେ ସବୁଦିନ ସମାନ ଯାଏନି ବରଂ ଯୋଉମାନେ ଭାବିଛନ୍ତି ନାରୀ ଅବଳା ଆଉ ଦୁର୍ବଳ ସେଇ ନାରୀ ଆଜି ବୁଝେଇ ଦଉଛି ଜଣେ ନାରୀ କଣ କରି ନିଜର ସୁରକ୍ଷା ତୁ ନିଜେ କରିପାରିବୁ ପାପି ମାନଙ୍କୁ ବୁଝେଇ ଦେଇପାରିବ ନାରୀ ଅମର କି ଦର୍ପଣ ନୁହ ସେ ଦୟା ଜନନୀ ଭଗିନୀ କାତ୍ୟାୟନୀ ନାରୀ ରୂପରେ ଏ ଶକ୍ତିକୁ ରକ୍ଷଣ କରିପାରେ ଓ ଭଗିନୀ ରୂପରେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିପାରେ ଆଉ କାତ୍ୟାୟନୀ ରୂପରେ ଏଭଳି ପ୍ରବନ୍ଧ ପୁରୁଷ ମାନଙ୍କୁ ଅସାଧୁରେ କରିପାରେ মনে রখিবি ନିଶ୍ଚିତ ତମ ମାନଙ୍କୁ ନେବି ବଦଳା ଦେବୁ ଏବେ ତୁ ବଦଳା ଦେବୁ ବଦଳା ଦେବାର ଅଛି ତ ତୋ ବାପ ପାଖରୁ ନେବୁ ଯା ମୋ ବାପାଠୁ ହଁ ତୋ ବାପାଠୁ ନିଜେ ତ ଅନ୍ଧଧୃତ ରାଷ୍ଟ୍ର ସାଜି ଭୁଲ ପରେ ଭୁଲ କରି ଚାଲିଥିଲ ଏବେ ସେ ତୋ ହାତରେ କରୁଛି ଆରେ କେବଳ ତମରି ମାନଙ୍କ ପାଇଁ ଏ ସୁନାର ହସ୍ତିରାଟ ଆଜି ମଶାଣି ପଲଟି ଯିବାକୁ ଗୁରୁ ବତ୍ସର ପତନ ଆବଶ୍ୟକ ଭାବି ଏବେ ବି ସମୟ ଅଛି ଏବେ ତୁ ଚାହିଁଲେ ଏ ସବୁକୁ ତତେ ଚେତେଇ ଦଉଛି ଆରେ ପାରିବ ଆରେ ତୁ ହିରଣ୍ୟ କଶ୍ୟପର ପୁଅ ପ୍ରହଲ୍ଲାଦ ହେଇପାରିବ अरे तू दुर्योधनर पुओ लक्ष्मण कुमार ହେଇପାରିବ ପାପୀ ରାବଣର ଭାଇ ବିଭୀଷଣ ହେଇପାରିବ ଅନ୍ୟାୟ ଅନେକକୁ ଖବର ଦେଇ ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ଗୋଟେ ପାଗଳ ତୋ କଥା ଶୁଣି ମୁଁ ବି ଗୋଟେ ବଦ୍ଧ ପାଗଳ କିନ୍ତୁ ସମୟ ଆସିବ ଏ ଅପମାନର ବଦଳା ମୁଁ ନିଶ୍ଚିତ ନେବି अबे तू वो लाइफ को कौन बर्बाद करेगी अरे वो लाइफ का तो ऑलरेडी बर्बाद है ही सही
હવે આવજો ને કરી ભાઈ ખાલી આજે કે સારા જીવન તમ હાથે ધરી તમે સત્ય કહું છો અરે હા બાબા હું સતા કહું આમ પવિત્ર મિલન અમે ગરીબ આથી ଗୋଟେ સુંદર બનાતો ଆଉ ସେଇ ଭଳିଆ କରି ଆମେ ଆଖିଦେବା ଆମ ପ୍ରେମର ପ୍ରତିଶୋଧ ଯୋଉ ପ୍ରେମ ବାକି ସବି ଯୁଗେ ଯୁଗେ ପାଇଁ ଲେଖିଦେବ ଗୋଟେ ନୂଆ ଆଉ ସେଇ କାହାଣୀକୁ ସତ କରିବା ପାଇଁ ମୁଁ ଆଜି ମୋର ପ୍ରଥମ ଉପହାର ପିନ୍ଧୁଛି तो वो बाकी के क्लाइम ए वो कैमरा असला
Thank you.